ଯେଉଁ ଗାଁ ଦେଇକି ଯାଇଛି ସେମାନେ କେବେ ଆଶା କରିନଥିଲେ ଯେ ଏମିତି ଗୋଟେ ସୁନ୍ଦର ରାସ୍ତା ପାଇବେ ବୋଲିକିରି। ଆଜି ଏଇ ସଭାରେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଦେବଗଡ଼ରୁ ବାରକୁଡ଼ରୁ ଆପଣଙ୍କର ଝାରସୁଗୁଡ଼ା ରେଲୱେ ଲାଇନ୍ କରିକି ସିଏ ମଧ୍ୟ ଇତିହାସ ସ୍ଥାପନ କରନ୍ତୁ। ବହୁତ ଲୋକ କହୁଛନ୍ତି ଯେ ସବୁ ହେଉଛି ଇଲେକ୍ସନର ଚାଲ ବୋଲି କହୁଛନ୍ତି। ଇଲେକ୍ସନ ପାଇଁ ଜଣେ ଠିଆ ହେବ, ନିର୍ବାଚିତ ପ୍ରତିନିଧି ହେବ, ସେ କାମ କରିବ, ଅଞ୍ଚଳ କାମ କରିବ, ଆମକୁ ଅସୁବିଧା କେଉଁଠି ଅଛି? ସେଠି ମୁଖ୍ୟ ବିଷୟ ଆପଣମାନଙ୍କୁ କହିଦେବି, ମୋର ଦେବଗଡ଼ ଜିଲ୍ଲାର ଶତକଡ଼ା 90% ଲୋକ ହେଉଛନ୍ତି କୃଷକ ଏବଂ କୃଷିଜୀବୀ। ଏଇଠି ତରଭୁଜ, କମଳା, ଲିଚୁ, ଆମ୍ବ ପ୍ରଚୁର ପରିମାଣରେ ହୁଏ। ଆମେ ଯେତେବେଳେ ଗୋଟେ ଦଳର ଜିଲ୍ଲା ଦାୟିତ୍ୱ ନେଇଥିଲୁ ସେହି ସମୟରେ 2016 ବିଦେଇ ବରକୁଦରରେ ଭୂମିପୂଜନ ହୋଇଥିଲା, 50 ଏକର ଜାଗା ନିଆହେଇଥିଲା, କେନ୍ଦ୍ରକୁ ଲେଖାଯାଇଥିଲା ଯେ ଗୋଟେ ମେଗା ଫୁଡ଼ ପ୍ରୋସେସିଂ ପ୍ଲାଣ୍ଟ ହେଉ ବୋଲିକିରି। ଓଡ଼ିଶା ସରକାର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦେଇକିରି 10 ଲକ୍ଷ ଟଙ୍କା ଦେଇକିରି କେନ୍ଦ୍ରକୁ ଦରଖାସ୍ତ ମଧ୍ୟ କରିଥିଲେ, 2017 ତା ୱାପିସ୍ ଆସିଗଲା। ଆଜି ଆପଣମାନଙ୍କୁ ମୁଁ କହିବି, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେଇଟା ଯଦି ହେଇଯାଏ କେବଳ ଦେବଗଡ଼ ଜିଲ୍ଲା ନୁହେଁ, ପାଲଡ଼ା, ବଣେଇ, କୁଚିଣ୍ଡା, ରେଢ଼ାଖୋଲ, ସମ୍ବଲପୁର ଏହିସବୁ ଆଡ଼ଜାସେଣ୍ଟ ସବ୍ଡିଭିଜନ୍ ଗୁଡ଼ାକ ମଧ୍ୟ ଉପକୃତ ହୋଇପାରିବେ। ଶେଷରେ ଆପଣଙ୍କୁ ଅନୁରୋଧ କରିବି, ମାଇକ୍ରୋଫୋନ୍ ଆପଣଙ୍କ ପାଖକୁ ଯିବ, ପ୍ରଶ୍ନ ପଚରା ବୁଝିରି କେହି କରିବେ ନାହିଁ, ପ୍ରସ୍ତାବ କ'ଣ ଅଛି ଗଠନମୂଳକ ଆପଣମାନେ ସଂକ୍ଷେପରେ ରଖିବେ, ଜଣେ ଯେଉଁଟା କହିସାରିଲାଣି ସେଇଟାକୁ ଆଉ ଦୋହରେଇବେ ନାହିଁ, ଏବଂ ଅନ୍ୟ କିଛି ଯଦି ରାଜନୀତିକ ଉଦ୍ଦେଶ୍ୟ ଥାଏ ଯେତେବେଳେ ତାଙ୍କ ଦଳ କୌଣସି ରାଜନୀତି ସଭା କରିବ ସେଇ ଜାଗାରେ ଆପଣମାନେ ପଚାରିବେ। ଏ ରାଜନୀତିକ ସଭା ନୁହେଁ, ଏ ଆଲୋଚନା ଚକ୍ର। ଗଠନମୂଳକ ଯଦି ପ୍ରସ୍ତାବ ଥାଏ ଆପଣମାନେ ନିଜ ଜାଗାରେ ଠିଆ ହୋଇଯିବେ, ମାଇକ୍ରୋଫୋନ୍ ଧରିକିରି ଆମର କର୍ମକର୍ତ୍ତାମାନେ ଆପଣଙ୍କ ପାଖରେ ପହଞ୍ଚିବେ, ଆପଣ ମିନିଟେ ଅଧା 1.5 ମିନିଟ୍ ଭିତରେ ଆପଣଙ୍କର ପ୍ରସ୍ତାବ ରଖିବେ, ଲିପିବଦ୍ଧ ହେବ। ଆଉ ପୂର୍ବରୁ ଯାହା କହୁଥିଲି ତାକୁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଦେବା, ସରକାରଙ୍କୁ ଦେବା, ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଦେବା। ଏତିକି କହିକିରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଦେବଗଡ଼ ଜନନୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।